ଦେଖନ୍ତୁ ଆକାଉଣ୍ଟର କ୍ୟାଣ୍ଡେଟର ଆପଣ ଏଇଭଳିଆ କରିବେ। ଏଇଟା ହେଉଛି ଫେସନ୍ର ମାନେ ଏଇ ଫେସନ୍ର ଟେକ୍ସଚର୍ର ଏଇଟା କାମ କରିବ। ଫେସନ୍ ଟେକ୍ସଚର୍ରେ ଏଇଟା ଆସେ। ଏଇଭଳିଆ ଆପଣ କ୍ୟାଣ୍ଡେଲର କନ୍ମର୍କ କରିକି ମଧ୍ୟ କରିପାରିବେ, କିନ୍ତୁ ବବି ପ୍ରିଣ୍ଟଟା କଲେ ସୁନ୍ଦର ଲାଗେ ଡ୍ରପ୍ ଡ୍ରପ୍ ହେଇକି। ଦେଖନ୍ତୁ ଏତିକି ଆମେ ଛାଡ଼ିଦେଲେ ଏଇଟା ହେଉଛି ଟେକ୍ସଚର୍ ଡିଜାଇନ୍ର ଇଏ କଲର୍। ଏଥିରେ ଆମେ ଯେଉଁ ଓଢ଼ଣୀରେ ପକାଇବା